ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ବଡ଼ ଖବରକୁ ନେଇ ଆମେ ଆସିଯାଇଛୁ। ସୁଭଦ୍ରା ଯୋଜନାରେ ଟଙ୍କା କେବେ ଆସିବ? ମାର୍ଚ୍ଚ 8 ତାରିଖ ପାଇଁ କଣ ରହିଛି ସରକାରଙ୍କ ବଡ଼ ପ୍ଲାନ୍? ଏହା ସହିତ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟରେ ସାଧାରଣ ଜନତାକୁ କଣ ମିଳିଲା? ଚାଷୀ ଓ ହଟ୍ଟଗୋଳକୁ ନେଇ ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ରାଜ୍ୟ ଓ ଦେଶର ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଆଜିର ଏହି ଭିଡ଼ିଓରେ। ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମହିଳାମାନଙ୍କ ଖାତାକୁ ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଆବେଦନ ରିଜେକ୍ଟ ହୋଇଛି, ସେମାନଙ୍କ ପାଇଁ ସରକାର ପୁନଃ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଯଦି ଆପଣଙ୍କ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ କିମ୍ବା ଇ କେୱାଇସି ବାକି ଅଛି, ତେବେ ତୁରନ୍ତ ତାହା ସଂଶୋଧନ କରନ୍ତୁ। ମାଓବାଦୀଙ୍କ ଶେଷ ସମୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ କହିଛନ୍ତି ଯେ ଓଡ଼ିଶାରେ ମାତ୍ର 40 ମାଓବାଦୀ ସକ୍ରିୟ ଅଛନ୍ତି ଏବଂ ମାର୍ଚ୍ଚ 31, 2026 ସୁଦ୍ଧା ରାଜ୍ୟରୁ ମାଓବାଦ ଶେଷ ହେବ। ସେପଟେ ମହାନଦୀ ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଟିମ୍ ଫେବୃଆରୀ 26ରୁ ଓଡ଼ିଶା ଗସ୍ତରେ ଆସିବେ। ଲଘୁଚାପ ସତର୍କତା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଓଡ଼ିଶା ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର 1978 ମସିହାର ରତ୍ନଭଣ୍ଡାର ଅଳଙ୍କାର ତାଲିକା ସହ ନୂଆ ତାଲିକା ମିଳାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଜୁନ 2024ରୁ ଏପର୍ଯ୍ୟନ୍ତ 39,500ରୁ ଅଧିକ ସରକାରୀ ପଦବୀ ପୂରଣ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ପ୍ରହାର ନୀତି। ଭାରତ ସରକାର ଦେଶର ପ୍ରଥମ ଆଣ୍ଟି ଟେରର ପଲିସି ପ୍ରହାର ଉନ୍ମୋଚନ କରିଛନ୍ତି। ରାଜ୍ୟସଭା ନିର୍ବାଚନ। ଆସନ୍ତା ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଓ ବିରୋଧୀ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଟି-20 ବିଶ୍ୱକପ ପରେ ଦକ୍ଷିଣ ଆଫ୍ରିକା ଠାରୁ ଭାରତର ପରାଜୟ ପରେ ଦଳରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ହୋଲି ଉପହାର। ଉଜ୍ଜ୍ୱଳା ଯୋଜନାରେ ସରକାର ମାଗଣା ଗ୍ୟାସ ସିଲିଣ୍ଡର ଦେବା ପାଇଁ ଘୋଷଣା କରିଛନ୍ତି। ସେପଟେ ମୁକୁଲ ରାୟଙ୍କ ପରଲୋକ। ପୂର୍ବତନ ରେଳମନ୍ତ୍ରୀ ତଥା ଟିଏମସି ନେତା ମୁକୁଲ ରାୟଙ୍କର 70 ବର୍ଷ ବୟସରେ କଲିକତାରେ ଦେହାନ୍ତ ହୋଇଛି। ଏବଂ ସେପଟେ ରାଜ୍ୟ ସରକାର ଭୁବନେଶ୍ୱର ପରେ ପାରାଦୀପକୁ ରାଜ୍ୟର ଦ୍ୱିତୀୟ ବଡ଼ କ୍ରୀଡ଼ା କେନ୍ଦ୍ର ଭାବେ ବିକଶିତ କରାଯିବ ବୋଲି ନିର୍ଦ୍ଦିଷ୍ଟ କରିଛନ୍ତି। ଆମେରିକାରେ ଶୀତ ଲହର। ଆମେରିକାରେ ଭୟଙ୍କର ସୁପରବମ୍ ଝଡ଼ ଯୋଗୁଁ ଏୟାର ଇଣ୍ଡିଆର ଅନେକ ବିମାନ ବାତିଲ ହୋଇଛି, ଯାହାଫଳରେ ଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏକ ବଡ଼ ଖବର, ଆସନ୍ତା ମାର୍ଚ୍ଚ ମାସରେ ହୋଲି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖାଯିବ। ଏବଂ ସେପଟେ ଆସନ୍ତା ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଓ ବିରୋଧୀ ଦଳର ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। କନ୍ଧମାଳରେ ମାଓବାଦୀ ନିହତ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେପଟେ ରାଜ୍ୟରେ ପ୍ରାୟ 95,000 ସରକାରୀ ପଦବୀ ଖାଲି ଅଛି ଏବଂ ଏହାକୁ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଇଏ ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।